ଆଜିକାଲିର ଗୋଟେ ନୂଆ ଠକେଇ। ଆପଣଙ୍କୁ ମେସେଜ୍ କିମ୍ବା ଫୋନ୍ ଆଇବ ଯେ ଆମ ୟୁପିଆଇରେ 1000 ଟଙ୍କା ପଠାନ୍ତୁ, ଆମେ ଆପଣଙ୍କୁ 2000 ଟଙ୍କା ପଠାଇବୁ, କିମ୍ବା ଆପଣଙ୍କୁ 5000 ଟଙ୍କା ପଠାନ୍ତୁ, ଆପଣଙ୍କୁ 10,000 ଟଙ୍କା ପଠାଇବୁ। ପ୍ରଥମେ ଆପଣ ଖେଳିବେ, 1000 ଟଙ୍କା ପଠାଇଦେବେ, ସିଏ ଆପଣଙ୍କୁ 2000 ଟଙ୍କା ପଠାଇଦେବେ। ଆପଣ 5000 ପଠାଇଦେବେ ଲୋଭରେ, ସିଏ ପୁଣି ଆପଣଙ୍କୁ 10,000 ବି ପଠାଇଦେବେ। ଏମିତିକି ସିଏ ଆପଣ ବଡ଼ ଧରଣର କିଛି ଟଙ୍କା ପଠାଇଲା ପରେ, 20,000 ମନେକର ପଠାଇଦେଲେ, ସିଏ ଆଉ ଆପଣଙ୍କୁ ପଠାଇବେନି। ଏ ପଇସା ରଖିଦେବେ, ସେମାନେ ସୁଇଚ୍ ଅଫ୍ କରିକି ମୋବାଇଲ ରହିଯିବେ। ଆଉ କିଛି ବ୍ୟକ୍ତି ଚତୁର ହେଇ ସେ 5000 ପଠାଇଲା ପରେ ଯେଉଁ 10,000ଟା ପାଇଯିବେ, ଆଉ ତାକୁ କିଛି ପଠାଇବେନି। ଏମାନେ ନିଜେ ମୋବାଇଲ ସୁଇଚ୍ ଅଫ୍ କରିଦେବେ। ଏମାନେ ଭାବିବେ ଯେ ଆମେ 5000 ପଠାଇକି ତ 10,000 ପାଇଲୁ, ଆମେ ଲାଭରେ ରହିଲୁ। କିନ୍ତୁ ଏଇ ଖେଳରେ ଆପଣ ଚାଲାକ ହୁଅନ୍ତୁ କିମ୍ବା ବୋକା ହୁଅନ୍ତୁ, ହାରିବାଟା ନିଶ୍ଚିତ। କାରଣ ଯେତେବେଳେ ସେଇ ବ୍ୟକ୍ତି ତାଙ୍କ ବ୍ୟାଙ୍କକୁ ଯିବେ, କମ୍ପ୍ଲେନ୍ ଦେବେ ଯେ 10,000 ଟଙ୍କା ଏଇ ବ୍ୟକ୍ତି ମୋର ଫ୍ରଡ଼୍ କରିଦେଇଛନ୍ତି, ସେ ସମୟରେ ଫ୍ରଡ଼୍ କରିଥିବା ବ୍ୟକ୍ତିର ମଥାରେ କିମ୍ବା ତା ଖାତାରେ ତ ଏମିତି ଲେଖା ହେଇନଥାଏ ଯେ ଏଇ ଫ୍ରଡ଼ଷ୍ଟର। ହେଲେ ଆପଣଙ୍କ ଖାତାରେ 10,000 ଟଙ୍କା ଅଟକିଯିବ। ଆଉ କିଛି ଦିନ ପରେ ସେ 10,000 ଟଙ୍କା ତା ଖାତାକୁ ବି ପଳେଇବ। ଆପଣ ଯେଉଁ 5000 ଟଙ୍କା ଦେଇଥିଲେ, ସେଟା ବି ଗଲା। ଆପଣ ଯେଉଁ 10,000 ଟଙ୍କା ଉଡ଼େଇ ଦେଇଥିବେ ଯେ ମାଗଣା ପଇସା ମୁଁ ପାଇଛି କହିକିରି, ସିଏ ବି ପଳେଇଲା। ପୁରା ସମ୍ପୂର୍ଣ୍ଣ ଆପଣ କ୍ଷତିରେ ହିଁ ରହିବେ। ସେଥିପାଇଁ ସେଇଭଳି ଖେଳଠାରୁ ସମ୍ପୂର୍ଣ୍ଣ ଦୂରରେ ରୁହନ୍ତୁ।